ଅନେକ ସମୟରେ ଆପଣ ଦେଖିଥିବେ ଯେତେବେଳେ କୌଣସି ବ୍ୟକ୍ତି ହେଲମେଟ୍ ନ ପିନ୍ଧି ବାଇକ୍ ଚଲାନ୍ତି ଏବଂ ସାମ୍ନାରେ ପୋଲିସ ହାବୁଡ଼ରେ ପଡ଼ିଯାଏ, କିଛି ଉପାୟ ନ ପାଇ ଗାଡ଼ିକୁ ଜୋରରେ ନେବା ପାଇଁ ଚେଷ୍ଟା କରେ। ହେଲେ ସବୁ ଭିତରେ ବି ଅନେକ ଥର ପୋଲିସ ବାଇକ୍ର ପିଛା କରୁଥିବା ଆପଣ ଦେଖିଥିବେ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ଜଣେ ମହିଳା ଚାଲାଣ କଟାରୁ ବର୍ତ୍ତିବା ପାଇଁ ସ୍କୁଟି ନେଇ ପଳାଇ ଯାଉଥିବା ଦେଖିବାକୁ ମିଳୁଛି। ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ମହିଳା ଜଣକ ଯେମିତି ସ୍କୁଟି ନେଇ ପଳାଇବାକୁ ଲାଗୁଛନ୍ତି, ଠିକ୍ ସେମିତି ମହିଳା ପୋଲିସ କର୍ମୀ ମଧ୍ୟ ତାଙ୍କ ପଛରେ ଦୌଡ଼ିବାକୁ ଲାଗୁଛନ୍ତି। ବାସ୍ତବରେ ରାସ୍ତା ଉପରେ ଦୃଶ୍ୟ ପୁରା ଅଲଗା ଥିଲା। ମଜାଦାର କଥା ହେଲା ଯେ ମହିଳା ପୋଲିସ କର୍ମୀ ଏତେ ଜୋରରେ ଦୌଡ଼ୁଛନ୍ତି ଯେ ସ୍କୁଟିରେ ଥିବା ମହିଳା ତାଙ୍କ କବ୍ଜାକୁ ଆସିଯାଉଛନ୍ତି, ଏହାପରେ ତାଙ୍କର ଚାଲାଣ ମଧ୍ୟ କଟାଯାଉଛି। ତେବେ ସ୍କୁଟି ଚଲାଉଥିବା ମହିଳା ଜଣକ ହୁଏତ ଭାବିଥିଲେ କି ସେ ପୋଲିସକୁ ଚକମା ଦେଇ ଚାଲିଯିବେ ଏବଂ ତାଙ୍କର ଚାଲାଣ କଟିବନି। ହେଲେ ସେ ବୋଧେ ଜାଣିନାହାନ୍ତି ଟ୍ରାଫିକ୍ ପୋଲିସଙ୍କ ଦୌଡ଼ ସମ୍ପୃକ୍ତ ମହିଳାଙ୍କ ଗାଡ଼ିଠାରୁ ବି ଦ୍ରୁତ। ତେବେ ଇନ୍ଷ୍ଟାରେ ସେୟାର କରାଯାଇଥିବା ଏହି ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 250,000 ଅଧିକ ଭ୍ୟୁଜ୍ ମିଳିସାରିଛି, ଆଉ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।